କେଉଁ ପ୍ରାଣୀ ବେକରେ ହୁପି ନଥାଏ? ଏହାର ସଠିକ୍ ଆନ୍ସର ହେଇଯିବ ଜିରାଫ। କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଏହାର ସଠିକ୍ ଆନ୍ସର ହେଇଯିବ ମିଶର। ମଣିଷର କେଉଁ ଜିନିଷ ନିଜଠାରୁ ଅଲଗା ହୁଏ? ନିଜର ଛାଇ ଜିନିଷକୁ ଟାଣି ନେଇ ରକ୍ତ ଶୋଷି ନେଉଥିବା ଗଛର ନାମ କଣ? ସଠିକ୍ ଉତ୍ତର ହେଇଯିବ ମୁଗା। ସବୁବେଳେ କେଉଁ ପ୍ରାଣୀ କାନ୍ଦୁଥାଏ? ସଠିକ୍ ଉତ୍ତର ହେଇଯିବ କୁମ୍ଭୀର। କେଉଁ ପକ୍ଷୀ ପାଣି ଭିତରେ ଉଡ଼େ? ସଠିକ୍ ଉତ୍ତର ହେଇଯିବ ଡିପର ପକ୍ଷୀ। କେଉଁ ଜୀବର ଗୋଡ଼ରେ କାନ ଥାଏ? ସଠିକ୍ ଉତ୍ତର ହେଇଯିବ ଝିଣ୍ଟିକା। ଗୋଟିଏ ମଶା ପାଟିରେ କେତୋଟି ଦାନ୍ତ ଥାଏ? ସଠିକ୍ ଉତ୍ତର ହେଇଯିବ 22ଟା। କେଉଁ ଜୀବ ଦେହର ଗୋଲାପୀ ରଙ୍ଗର ଝାଳ ବାହାରେ? ସାମୁଦ୍ରିକ ଘୋଡ଼ା। କେଉଁ ସମ୍ରାଟ ମଣିଷ ମାଂସ ଭକ୍ଷଣ କରିଥିଲେ? ସମ୍ରାଟ ବୋକାସ। ଭାରତ କେଉଁ ବାରରେ ସ୍ୱାଧୀନ ହୋଇଥିଲା? ସଠିକ୍ ଉତ୍ତର ହେଇଯିବ ଶୁକ୍ରବାର।